ଯେ ଆଜିକାଲିର ବିଜ୍ଞାନସମ୍ମତ ଯୁଗରେ ବାସ୍ତୁର କେତେ ଗୁରୁତ୍ୱ ରହିଛି ଏବଂ ପ୍ରତିକାର ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ପ୍ରତିକାର କଲେ ସମସ୍ୟା ଦୂର ହେଇଯାଇ ପାରିବ ଆମେ ଆଶା କରିବା ଆମେ ଯଦି ରୋଗ କ'ଣ ନିର୍ଦ୍ଧାରଣ କରିଦେଉଛେ ତାର ଔଷଧ କ'ଣ ମଧ୍ୟ ଆମେ ଜାଣିପାରୁଛେ ପ୍ରଥମେ ରୋଗ ଚିହ୍ନିବା ଦରକାର ବାସ୍ତୁ ପୁରାତନ କାଳରେ ଯେଉଁ 28 ବାସ୍ତୁଶାସ୍ତ୍ର ରହିଛି ତା ପୁରା ବିଜ୍ଞାନ ଆମର ପୂର୍ବ କାଳରେ ଯେଉଁ ମୁନି ଋଷିମାନେ ଥିଲେ ସେମାନେ ସମସ୍ତେ ବିଜ୍ଞାନୀ ଆମେ ଯେହେତୁ ତାଙ୍କର ତତ୍ତ୍ୱକୁ ବୁଝିବାରେ ସମସ୍ୟା ହେଉଛି କିଏ କହୁଛି ଅନ୍ଧବିଶ୍ୱାସ କିଏ କହୁଛି ବିଶ୍ୱାସ ଠିକ୍ ଭାବରେ ଯେହେତୁ ବହୁତ ବାସ୍ତୁବିତ ଅଛନ୍ତି ଭିନ୍ନ ଭିନ୍ନ ମତ ରହିଛି ଏବଂ ବାସ୍ତୁ ପୂର୍ବରୁ ତ ପଢ଼ା ହେବା ପାଇଁ କୌଣସି ସୁଯୋଗ ନଥିଲା ତେଣୁ ଏବେ ତ ସବୁ ପୁରା ଡେଭଲପ୍ ହେଇଗଲାଣି ବିଜ୍ଞାନରେ ଡେଭଲପ୍ ହେଇଗଲାଣି ତେଣୁ ଆମେ ଯଦି ନୀତି ନିର୍ଦ୍ଧାରଣ କରିକି ସବୁ ଜିନିଷକୁ କରିବା ଆମ ଜୀବନରେ କେବେ ହେଲେ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି।